ପୁରୀରେ ପହଞ୍ଚିଲା ରଥ ଦୌଡ଼ି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ଦୌଡ଼ି ଆସି ପୁରୀରେ ପହଞ୍ଚିଛି। ଏଥିରେ 6ଟି ଘେର ଦୌଡ଼ି ଓ 14ଟି ରଥଟଣା ଦୌଡ଼ି ମିଶାଇ ମୋଟ 20ଟି ଦୌଡ଼ି ଆସିଛି। ରଥ ଦୌଡ଼ି ଗୁଡ଼ିକରେ 120 କେଜି ରସି ଲାଗିଥିବା ବେଳେ ଦୌଡ଼ିର ଲମ୍ବ 67 ମିଟର ବା 220 ଫୁଟ ରହିଛି। ସେପଟେ 3ଟି ରଥର ଇନର କର୍ଡନ ଦୌଡ଼ିକୁ 3 ରଙ୍ଗ ବିଶିଷ୍ଟ କରାଯାଇଛି। ଅବଶିଷ୍ଟ 3ଟି ଆଉଟର କର୍ଡନ ଦୌଡ଼ି ଏଥିରେ ରହିଛି। କର୍ଡନ ଦୌଡ଼ିର ଲମ୍ବ 100 ମିଟର ଲେଖାଏଁ ରଖାଯାଇଛି। ଓଡ଼ିଶା ସମବାୟକତା ନିଗମକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି 20ଟି ଦୌଡ଼ି ପାଇଁ ବରାଦ ଦିଆଯାଇଥିଲା। ତେବେ ସମୁଦାୟ 10 ଜଣ କାରିଗର ଏହି ରଥ ଦୌଡ଼ିକୁ ନିଷ୍ଠାର ସହ କୋଭିଡ କଟକଣା ମୁତାବକ ପ୍ରସ୍ତୁତ କରିଥିବା ସମବାୟକତା ନିଗମ ଅଧିକାରୀ କହିଛନ୍ତି। ଆମର ଟୋଟାଲ ଆସିଛି 20ଟି ରଥ ଦୌଡ଼ି, ତା ଭିତରୁ ହେଉଛି 14ଟି ହେଉଛି ରଥ ଟଣା ଦୌଡ଼ି, ଯେଉଁଟାକି 8 ଇଞ୍ଚ ଗୋଲେଇ 220 ଫୁଟ ଲମ୍ବା, ଆଉ 3ଟି ହେଉଛି ଆଉଟର କର୍ଡନ ଯେଉଁଟାକି 450 ଫୁଟ ଲମ୍ବା ଏବଂ 4 ଇଞ୍ଚ ଗୋଲେଇ, ଆଉ ଇନର କର୍ଡନ ହେଉଛି 3 ଗୋଟି ଯେଉଁଟାକି 4 ଇଞ୍ଚ ଗୋଲେଇ 100 ମିଟର ଲେଖା ଲମ୍ବା 3 ଗୋଟି। ମାନଦଣ୍ଡ ଆମେ ବର୍ତ୍ତମାନ ଶୁଦ୍ଧ ମାନେ ଅଡ଼ୁଆ ଖାଇ ଲୋକମାନଙ୍କୁ ମାନେ ଆମର 10 ଜଣ ସ୍କିଲ୍ଡ ୱାର୍କରଙ୍କୁ ରଖି 4 ଜଣ ଏମ୍ପ୍ଲୟ ରହିକରି ବର୍ତ୍ତମାନ ଆମେ ଗୋଟେ ମାସ କାଳ କୋଭିଡ଼ର ଗାଇଡ଼ଲାଇନ ଅନୁସାରେ ମାନିକରି ମାସ୍କ ପିନ୍ଧିକରି ବର୍ତ୍ତମାନ କାମ କରିଛୁ, ଏବଂ ତା ଦେହରେ ଆମର ଦିଆହେଉଛି 120 ଫୁଟ 120 କେଜି କତାରସି ଏବଂ 50 ଲିଟର ମୋବିଲ। ତେବେ ପୁରୀର ଆସି ରଥ ଦୌଡ଼ି ପହଞ୍ଚି ସାରିଛି, ସିଧାସଳଖ ଆଲୋଚନା କରିବା ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଘୋଷଯାତ୍ରା ପାଇଁ ବର୍ତ୍ତମାନ ରଥ କଳା ଚଳଚଞ୍ଚଳ, ଏହାରି ମଧ୍ୟରେ ଆସନ୍ତାକାଲି ଭଉଁରୀ ଯାତ୍ରା, ଏପଟେ ରଥ ଦୌଡ଼ି ମଧ୍ୟ ଆସି ପହଞ୍ଚିଗଲାଣି, ପୁରା ଅପଡେଟ୍ କ'ଣ ଦେବାକୁ ଚାହିଁବେ? ନିଶ୍ଚିତ ଭାବରେ ନିବେଦିତ, ଆପଣ ଜାଣିଛନ୍ତି ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ରଥ ସଂହିତା ମୁତାବକ ଯାହା ବିଧିବିଧାନ ନିବେଦିତା ରହିଛି, 3ଟି ରଥର 2ଟି ଲେଖାଏଁ ଚକ ସହ ଗୋଟିଏ ଅଖ ବର୍ତ୍ତମାନ ସଂଯୋଗ କରାଯିବ। ନିଶ୍ଚିତ ଭାବରେ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିବ। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ 3ଟି ରଥର 2ଟି ଚକ ଏବଂ ଗୋଟିଏ ଅଖ ଡେରା ନୀତି ସମ୍ପନ୍ନ ହେବ। ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିବ, କିନ୍ତୁ କୋଭିଡ଼ କଟକଣା ମୁତାବକ ମହାପ୍ରଭୁଙ୍କ ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ। ଆମେ କିଛି ସମୟ ପୂର୍ବରୁ ପୁରୀ ଏସ୍ପି ଜି ରହିଥିଲେ କନୱାର ବିଶାଲ ସିଂ, ତାଙ୍କ ସହିତ ମଧ୍ୟ ନିବେଦିତା ଆଲୋଚନା କରିଥିଲୁ କିଭଳି ଭାବରେ ଭଉଁରୀ ଯାତ୍ରା ପାଇଁ ପୋଲିସ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ଆସନ୍ତାକାଲି ଭଉଁରୀ ଯାତ୍ରା ପାଇଁ ମୁତୟନ କରାଯିବ, ଏବଂ ଯେଉଁ ସମ୍ପୃକ୍ତ ଅଞ୍ଚଳରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ବ୍ୟାରିକେଟିଂ କରାଯିବ, ଏବଂ ଯେଉଁଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁ କିମ୍ବା ସ୍ଥାନୀୟ ବାସିନ୍ଦା ବାହାରକୁ ନ ଆସିବେ ତା ଉପରେ ବିଶେଷ କରି ଧ୍ୟାନ ଦିଆଯିବ। ତେବେ ନିହାତି ଭାବରେ ଗୋଟିଏ ପଟେ ରହିଲା ମହାପ୍ରଭୁଙ୍କର ଆସନ୍ତାକାଲି ଭଉଁରୀ ଯାତ୍ରା, ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମଧ୍ୟ ନିବେଦିତା ରଥ ଦୌଡ଼ି ଆସି ପହଞ୍ଚିଛି। ଓଡ଼ିଶା ସମବାୟ କତା ନିଗମ ଠାରୁ ରଥ ଦୌଡ଼ି ଆସି ପହଞ୍ଚିଛି। 6ଟି ଘେର ଦୌଡ଼ି ଏବଂ 14ଟି ରଥଟଣା ଦୌଡ଼ି, ଅର୍ଥାତ 20ଟି ଦୌଡ଼ି ଆସି ପହଞ୍ଚିଛି। ତା ଦେହରେ 3ଟି କର୍ଡନ ଇନ୍ଡୋର କର୍ଡନ ରହିଛି, 3ଟି ଆଉଟଡୋର କର୍ଡନ ରହିଛି। 3ଟି ଇନର କର୍ଡନକୁ ମଧ୍ୟ 3ଟି ରଙ୍ଗ ବିଶିଷ୍ଟରେ ପରିଣତ କରାଯାଇଛି, 3ଟି ରଙ୍ଗ ମଧ୍ୟ ଲାଗିଛି। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ଭଉଁରୀ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି, ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ରହିଛି, ଅନ୍ୟପଟେ ରଥ ଦୌଡ଼ି ଆସି ପହଞ୍ଚିଛି। କିନ୍ତୁ କିଛି ସମୟ ପୂର୍ବରୁ ନିବେଦିତା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଡକ୍ଟର କିଷନ କୁମାର ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ରଥ ଖଳା ଆସି ବ୍ୟାପକ ମାତ୍ରାରେ ତଦାରଖ କରିଥିଲେ, ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବରେ ଅଗ୍ରଗତି ହୋଇଛି ତାକୁ ମଧ୍ୟ ସମୀକ୍ଷା କରିଥିଲେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ 42 ଗୋଟି ଚକ ମଧ୍ୟରୁ ପ୍ରାୟତଃ 20 ଗୋଟି ଚକର ନିର୍ମାଣ କାର୍ଯ୍ୟ ସରିଯାଇଛି, ଏବଂ ଯେଉଁ ଅବଶିଷ୍ଟ ଚକ ଗୁଡ଼ିକ ରହିଛି ତା ଦ୍ୱାରା ଅର ଏବଂ ପହିକୁ ମଧ୍ୟ ସଂଯୋଗ କରାଚାଲିଛି। ତ ନିହାତି ଭାବରେ ଗୋଟେ ପଟେ ରଥ କଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି, କିନ୍ତୁ ଖୁସିର ଖବର ହେଉଛି ନିବେଦିତା ରଥ ନିର୍ମାଣରେ ସମ୍ପୃକ୍ତ 26 ଜଣ ସେବାୟତ ସମୁଦାୟ କରୋନା ପଜିଟିଭ ବାହାରିଥିବା ବେଳେ 18 ଜଣ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇକି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇସାରିଲେଣି। ତ ନିହାତି ଭାବରେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି। କିନ୍ତୁ ଆପଣ ଜାଣିଛନ୍ତି ମୁଖ୍ୟ ପ୍ରସଙ୍ଗ ରହୁଛି ଦେବସ୍ନାନ ପୂର୍ଣ୍ଣିମା, କାରଣ ଗତ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ନିବେଦିତା ଯାହା ଜଣାପଡ଼ୁଛି, ଏବଂ କୋଭିଡ଼ର ହାର ବା କୋଭିଡ଼ର ରେସିଓ ଯେଉଁଭଳି ଭାବେ ମାତ୍ରାଧିକ ବଢ଼ି ଚାଲିଛି ପୁରୀ ସହରରେ ଯାହା ଅନୁମାନ କରାଯାଉଛି, ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ବିନା ଭକ୍ତରେ ହୋଇପାରେ, କିନ୍ତୁ ଏହା ବିଷୟରେ ସବିଶେଷ ଆଲୋଚନା ହୋଇନାହିଁ। ବିଭିନ୍ନ ବର୍ଗର ସେବାୟତଙ୍କ ସହିତ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରୁଛି, ଏବଂ ଏହାପରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଭର୍ଚୁଆଲ ମାଧ୍ୟମରେ ଡକାଯିବ, ଏବଂ ଛତିଶା ନିଯୋଗରେ ଯେଉଁଭଳି ଭାବରେ ଆଲୋଚନା କରାଯିବ ଯାହା ନିଷ୍କର୍ଷ ବାହାରିବ, ଠିକ୍ ସେହିଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା କରାଯିବ, ନୀତି ନିର୍ଘଣ୍ଟ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମାର କରାଯିବ। ତ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଲୋଚନା ହୋଇନାହିଁ, ବିଭିନ୍ନ ବର୍ଗର ସହିତ ଆଲୋଚନା ଚାଲିଛି, ନିଷ୍କର୍ଷ କିନ୍ତୁ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଆମେ ନିବେଦିତା ଅନୁଧ୍ୟାନ କରିବା, ତେବେ ମୋଟାମୋଟି ଭାବରେ ଆମେ କହିପାରିବା ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ
ବିନା ଭକ୍ତରେ ମହାପ୍ରଭୁ ଦିବ୍ୟ ସ୍ନାନ କରିବେ। 108 ଗରା ସୁବାସିତ ତଳରେ ମହାପ୍ରଭୁ ଦିବ୍ୟ ସ୍ନାନ କରିବେ। ଆଲୋକ ଚଳିତ ଥର ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିବ। ଯେମିତି ଗତ ବର୍ଷ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଠୁ ଆରମ୍ଭ କରି ଘୋଷଯାତ୍ରା ପର୍ଯ୍ୟନ୍ତ ସବୁ କିଛି ସୁରୁଖୁରୁରେ ସମ୍ପାଦନ ହୋଇଥିଲା, ଚଳିତ ଥର ମଧ୍ୟ ସମାନ ଆଶା କରାଯାଉଛି। ଆଉ ଯଦିଓ ଛତିଶା ନିଯୋଗ ବୈଠକ ଅପେକ୍ଷା ରହିଛି ଯେ ବୈଠକରେ ବାସ୍ତବିକ କ'ଣ ନିଷ୍ପତ୍ତି ଆସୁଛି ତାର ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ସିଧାସଳଖ ଆମକୁ ପୁରୀରୁ ଅପଡେଟ୍ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ, ଆସନ୍ତାକାଲି ଭଉଣୀ ଯାତ୍ରାରେ ଚକ ଖଡ଼େରା ନୀତି ସମ୍ପନ୍ନ ହେବ ଆଉ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ପାଖାପାଖି 5 ପ୍ଲାଟୁନ୍ ପୋଲିସ ପୋଷ୍ଟ ହେବେ ମୁତୟନ। ଚକ ଖଡ଼େରା ନୀତି ପାଇଁ ସମ୍ପୃକ୍ତ ଅଞ୍ଚଳକୁ ବ୍ୟାରିକେଡ୍ ମାଧ୍ୟମରେ ସିଲ୍ କରାଯିବ। ତେବେ ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ଆସନ୍ତାକାଲି ଭଉଣୀ ଯାତ୍ରା ପାଇଁ ରହିଛି ସେ ନେଇ ପୁରୀ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ। ରାତି ପାଇଲେ ପବିତ୍ର ଭଉଁରୀ ଯାତ୍ରା, ପରମ୍ପରା ମୁତାବକ ରଥ ସଂହିତା ମୁତାବକ ଭଉଁରୀ ଯାତ୍ରାରେ 3 ରଥର 2 ଚକ ସହ ଗୋଟିଏ ଅଖ ଡେରା ନୀତି ସମ୍ପନ୍ନ ହେବ। ତ ଏହି ସମୟରେ କିଭଳି ରହିବ ପୋଲିସର ଆରେଞ୍ଜମେଣ୍ଟ, କିଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ନାହିଁ, ଗହଳି ଚହଳି ଲାଗି ରହିବ ନାହିଁ, ସେ ବିଷୟରେ ଆମେ ତମାମ ଆଲୋଚନା କରିବା। ଆମ ସହିତ ପୁରୀ ଏସ୍ପି ଯୋଡ଼ିଛନ୍ତି, ସାର୍ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ସାର୍, ଗୋଟେ ବଡ଼ ରିଚୁଆଲ୍ କାଲି ଚକ ଅଖ ଡେରା ନୀତି ସମ୍ପନ୍ନ ହେବ, ରଥର ଦ୍ୱିତୀୟ ପର୍ଯ୍ୟାୟ କାଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ପୋଲିସ ତରଫରୁ ସାର୍ କ'ଣ ଆରେଞ୍ଜମେଣ୍ଟ ରହିବ? ଆମେ ପ୍ରଥମେ ତ ଧନ୍ୟବାଦ ଦେଉଛୁ କି ଯେମିତି ଚନ୍ଦନୀ ଯାତ୍ରା ଆମର ପବ୍ଲିକ ସପୋର୍ଟରେ ସକ୍ସେସଫୁଲି ବିନା କୋଭିଡ୍ ଭାଇଲେସନ୍ରେ ହେଇଛି, ସେମିତି ହିଁ ଆମେ କାଲି ଏକ୍ସପେକ୍ଟ କରୁଛୁ। କାଲି ପାଇଁ ଆମେ ଟିକେଟ୍ ଡିପ୍ଲୟମେଣ୍ଟ ଆମର ବଢ଼ାଉଛୁ, ଯେଉଁ ଏରିଆରେ ଗ୍ୟାଦରିଂ ଆମେ ହେବାକୁ ଦେବୁ ନାହିଁ ସେ ଏରିଆରେ ଆମେ ଏବେ ଆନାଲିସିସ୍ ଚାଲିଛି କେଉଁ ଜାଗାରେ 144 ହେବ ସେଇଟା ଆମେ ଦେଖିବୁ। ଆର୍ ମୁଁ ଆଶା କରୁଛୁ କି ପବ୍ଲିକ ସପୋର୍ଟରେ ଯେମିତି ଏପର୍ଯ୍ୟନ୍ତ ସକ୍ସେସଫୁଲି ଆମର ଚନ୍ଦନୀ ଯାତ୍ରା କମ୍ପ୍ଲିଟ୍ ହେଇଛି, କାଲି ବି ସବୁ ରିଚୁଆଲ୍ସ ଅର୍ ସେରିମୋନି ସକ୍ସେସଫୁଲି ହେବେ। ସାର୍, କାଲି ଯେତେବେଳେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳା ଆସିବ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଆଜ୍ଞାମାଳାକୁ ଦର୍ଶନ କରିବାକୁ, ତ ସେହି ସମୟରେ କିଭଳି ପୋଲିସ ଡିପ୍ଲୋମେଣ୍ଟ ରହିବ ଯାହାଫଳରେ ଗହଳି ଲାଗି ରହିବ ନାହିଁ? ସମସ୍ତଙ୍କୁ ଅପିଲ୍ କରିବି କି ବିଲକୁଲ ଆମେ କାହାକୁ ଅଲାଉ କରିବୁ ନାହିଁ, କୋଭିଡ୍ ଭାଇଲେସନ୍ ହେବାକୁ ଦେବୁ ନାହିଁ। ଆର୍ ଆମେ ଆଶା ବି କରୁଛୁ କି ସବୁ ଆମକୁ ସପୋର୍ଟ ବି କରିବେ, ତାର କରିବାକୁ ଏନ୍ଫୋର୍ସ କରିବାକୁ ସ୍ପେଶାଲ ଆମର ବ୍ୟବସ୍ଥା ହେଇଛି, ଡିପ୍ଲୋମେଣ୍ଟ ହେଇଛି, ଆମର ଡିଏସ୍ପି ରାଙ୍କ ଅଫିସର, ଆଡିସନାଲ ଏସ୍ପି ସବୁ କାଲି ଅନ୍ ଦି ସ୍ପଟ୍ ଡ୍ୟୁଟିରେ ରହିବେ। ସାର୍, ଚକ ଡେରା ନୀତି ଯେଉଁ ସମ୍ପୃକ୍ତ ଅଞ୍ଚଳରେ ହେବ ତାକୁ ମଧ୍ୟ ସାର୍ ବ୍ୟାରିକେଟିଂ କରାଯିବ? ଏ ପର୍ଯ୍ୟନ୍ତ ଯେଉଁ ଡିସାଇଡ୍ ହେଇଛି, ଯେଉଁ ଆମର ବରଦାଣ୍ଡ ଏରିଆ ଅର୍ ସିଂହଦ୍ୱାର ସାମ୍ନାର ଏରିଆ, ସେ ଏବେ ଆମେ ପ୍ରିଭ୍ୟୁରୁ ଆଣିଲୁଣି, ଏବେ ଆମର ଡିଟେଲ୍ଡ ଡିସ୍କସନ୍ ଚାଲିଛି। ଆମେ ଇନ୍ସ୍ୟୋର୍ କରିବୁ କି କିଛି ଗ୍ୟାଦରିଂ ବି ହେବ ନାହିଁ, ପ୍ଲସ୍ ଆମେ ଏ ବି ଇନ୍ସ୍ୟୋର୍ କରିବୁ କି ଅଗର କାହାର କିଛି ମେଡିକାଲ ଏମର୍ଜେନ୍ସି ଅଛି, କିଛି ମୁଭମେଣ୍ଟ ଅଛି, ତାକୁ ବି କିଛି ପ୍ରୋବ୍ଲେମ୍ ହେବନି, ତା ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିବୁ। ସାର୍, ପାଖାପାଖି ଆମେ କହିପାରିବା କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ? ପାଖାପାଖି ଆମେ 6 ପ୍ଲାଟୁନ୍ କରୁଛୁ, ଅର୍ ଆମେ ପାଖରେ ଅର୍ ବି ଫୋର୍ସ ଅଛି, ଲେକିନ୍ ପବ୍ଲିକ ସପୋର୍ଟରେ ଆମେ ଆଶା କରୁଛୁ କି ରିଜନେବଲ୍ ଫୋର୍ସ ଡିପ୍ଲୋମେଣ୍ଟରେ ଆମେ ସକ୍ସେସଫୁଲି ଆରେଞ୍ଜମେଣ୍ଟ ଆମର କରିପାରିବୁ। ସାର୍, ଯେହେତୁ କାଲି ଭଉଣୀ ଯାତ୍ରା, ବାହାର ଚନ୍ଦନ ଯାତ୍ରା ମଧ୍ୟ କାଲି ସରିବ, ଅନୁରୂପ ଭାବରେ ଆମେ କହିପାରିବା କି ଯେଉଁଭଳି ଭାବରେ 144 ଲାଗୁ ହୋଇଛି ନରେନ୍ଦ୍ର ପୋଖରୀ ଚତୁଃପାର୍ଶ୍ୱ, ସେଇଭଳି ଭାବରେ କାଲି ମଧ୍ୟ କରାଯିବ? ନିଶ୍ଚୟ ଏବେ ଆମର ଡିସ୍କସନ୍ ଚାଲିଛି, ଯେଉଁ ଚନ୍ଦନ ପୋଖରୀ ଏରିଆ ଅର୍ ବରଦାଣ୍ଡ ଏରିଆ, ରଥଖଲା ଏରିଆ, ସେ ଆମର ପ୍ରିଭ୍ୟୁରେ ଅଛି, ସେ ଜାଗାରେ ଆମେ ଡିସାଇଡ୍ କରିବୁ ଆଜ୍ ପର୍ ଡିସ୍କସନ୍। ଅର୍ କିଛି ଅର୍ 2-3 ଏରିଆ ଅଛି, ଏବେ ଆମର ଡିସ୍କସନ୍ ଚାଲିଛି, ସନ୍ଧ୍ୟା ସୁଦ୍ଧା ଆମେ ସେଇଟା ଫାଇନାଲ୍ କରିବୁ। ସାର୍, ଶେଷ ପ୍ରଶ୍ନ ରହିବ, ସ୍ନାନ ପୂର୍ଣ୍ଣିମା ନେଇକି କିଛି ପୋଲିସ ତରଫରୁ ବର୍ତ୍ତମାନ ପ୍ରିପାରେଟରୀ ମିଟିଂ ସାର୍ ଆରମ୍ଭ ହେଲାଣି କି? ଆଜି ଆମର ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ହେଇଛି, ଆମର ଯେଉଁ ସବୁ ଅଫିସର ତାର ପାର୍ଟିସିପେଣ୍ଟ ସେଠି ଅଛନ୍ତି, ଯେଉଁ ସାର୍ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଆମର 3 ଆଡିସନାଲ ଏସ୍ପି ଅର୍ ସବୁ ଡିଏସ୍ପି ରାଙ୍କ ଅଫିସର ଥିଲେ, ଆମେ ୱିକ୍ଲି ରିଭ୍ୟୁ ତାର କରିବୁ, ଅର୍ ଯେଉଁ ବି ଏସ୍ଓପି ବାହାରିବ ତା ଅନୁସାର କେଉଁ ଭଳିଆ ପୋଲିସ ଆରେଞ୍ଜମେଣ୍ଟ ହେବ, କେମିତି ଆମେ ପ୍ରସ୍ତୁତ ରହିବା, ତାର ଆଜି ଡିସ୍କସନ୍ ହେଇଛି। ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଆମ ସହିତ ଯୋଡ଼ି ହେଇଥିଲେ ପୁରୀ ଏସ୍ପି କନ୍ୱାର ବିଶାଲ ସିଂ। ନିଶ୍ଚିତ ଭାବରେ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ଗୋଟେ ବଡ଼ ନୀତି ରହିଛି, ଚକ ଅଖ ଡେରା ନୀତି ସମ୍ପନ୍ନ ହେବ, ସେଥିପାଇଁ କିଭଳି ଭାବରେ କୌଣସି ଗହଳି ଚହଳି ଲାଗିପାରିବ ନାହିଁ, ବିନା ଭକ୍ତରେ କିଭଳି ଭାବେ ସୁରୁଖୁରୁରେ କୋଭିଡ୍ କଟକଣା ମୁତାବକ ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ, ସେଥିପାଇଁ ପାଖାପାଖି 5-6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ଯାହା ସିଧାସଳଖ ପୁରୀ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।